ପାପୁନ ନା କଣ ହେଲା କାହିଁ କାନ୍ଦୁଥିଲେ? ପାପୁନ ନା ମୁଁ ଗୋଟେ ଫୋନ୍ କିଣିବି, ପଇସା ସର୍ଟେଜ ହଉଛି କିନ୍ତୁ ଘରେ ମାଗିଲେ ମତେ କେହି ଦଉନାହାନ୍ତି। ଭାସିଗଲା ସେଇଠୁ। ଆଚ୍ଛା ଏମିତି କଥା ନା, କେତେ ପଇସା ସର୍ଟେଜ ହଉଛି କହିଲୁ? ପାପୁନ ନା ବେଶୀ ନାହିଁ, ଖାଲି ଟଙ୍କା 10 ଦରକାର। କଣ ମୋ ଭାଇ କେବଳ ଟଙ୍କା 10 ଦରକାର? ମୁଁ ଦେବି ତ ଟଙ୍କା 10 ହେଲା। ତୁ ଏଇଠି ବ, ମୁଁ ତ ଟଙ୍କା 10 ଆଣି ମୁଁ ସାଙ୍ଗେ ସାଙ୍ଗେ ଦେବି ହେଲା। ତୁ ଏଇଠି ବଇଥା। ଠିକ ଭାବିଲି, ପାପୁନ ନା ମତେ ଦେବେ। ପାପୁନ ନା ଏତେ ଖୋଜିଲେ ଫାଇନାଲ ମତେ ଟଙ୍କା 10 ନୁହଁ 11 ଖଣ୍ଡେ ଦେବେ ଆଉ। ନେ ତ ଟଙ୍କା 10 ଧ। କୋଉ ଏତିକି ଟଙ୍କା 10 କଣ ଦେଲ? ତୁ ବା କଣ ଟଙ୍କା 10 ମାଗିଲୁ, ଏବେ ମୁଁ ଏଇନେ ତ 10 ଟଙ୍କା ଦେଲି, ପୁଣି ଏବେ କଣ ମନା କରୁଛୁ?